ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଯେହେତୁ ପଞ୍ଚକ, ତ 4ଟା ରାତିରେ ଉଠିକି ସବୁ ଦୀପ ଲଗେଇଲୁ। ଦୀପ ଲଗେଇ ସାରିଲା ପରେ ଆମେ ଗଲୁ ମୁରୁଜ ପକେଇବା ପାଇଁ ବାହାରକୁ। ତ ବାହାରେ ମୁରୁଜ ପକେଇଲୁ 2 ଜଣ ମିଶିକି 4ଟା ପରେ। ଏପଟେ ବୋଉ ଚଉରା ପାଖରେ କଳସ ବସେଇଲା। କଳସ ବସେଇ ସାରି ଠାକୁର ପୂଜା ହେଲା ଘରେ। ଠାକୁର ପୂଜା ସରିଲା ପରେ ଆମେ ଚଉରା ପାଖରେ ମୁରୁଜ ଆଙ୍କିଲୁ। ତାପରେ ବୋଉର ମୋର ଗଲୁ ବାଡ଼ିକି ଡଙ୍ଗା ଭସେଇବା ପାଇଁ। ବାଡ଼ିରେ ଗୋଟେ ପୋଖରୀ ଅଛି, ତ ସେଠି ଆମେ ସବୁ ବର୍ଷ ଡଙ୍ଗା ଭସଉ। ତ ଆମେ 2 ଜଣ, ତ ବୋଉର ଆଉ ମୋର ଡଙ୍ଗା ଭସେଇକି ତାପରେ ଆମେ ଘରକୁ ଆସିଲୁ। ଡଙ୍ଗା ଭସେଇ ସାରିଲା ପରେ ମୁଁ ଆସିକି ଚଉରା ପାଖରେ ମୁରୁଜ ଆଙ୍କିଲି। ମୁରୁଜ ସରୁ ସରୁ ପୁରା ରାତି ପାହିଗଲା। ମୁରୁଜ ସରିଲା ପରେ ଆମେ 2 ଜଣ ବାହାରିଲୁ ମନ୍ଦିର ଯିବା ପାଇଁ। ତ ଆମେ ଜଗନ୍ନାଥ ମନ୍ଦିର ଗଲୁ 2 ଜଣ ମିଶିକି। ଏଠି ବାଟରେ ହନୁମାନ ମନ୍ଦିର ଜୁହାର ହେଲୁ। ତାପରେ ଆମେ ମିଶିକି 2 ଜଣ ଗଲୁ ଜଗନ୍ନାଥ, ତ ସେଠି ଭୋଗ କଲୁ, ଦୀପ ଲଗେଇଲୁ ଆଉ ତାପରେ ଆମେ ଘରକୁ ଫେରିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି, ରହୁଛି।